ତିନି ତିନୋଟି ଭେଣ୍ଡିଆ ପୁଅ ଥାଇ ମଧ୍ୟ ବୃଦ୍ଧା ମାଆର ଜୀବନ ବିତୁଛି ଗୁହାଳରେ। ପୁଅ ବହୁ ଘରୁ ବାହାର କରିଦେବା ପରେ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଗୁହାଳ ହିଁ ଏକମାତ୍ର ଭରସା। ଓଳିଏ ଖାଇଲେ ଆରଓଳିକୁ ଉପାସ। ଜୀବନ ବିତାଇବା ଅତି କଷ୍ଟକର ହୋଇଥିବା ବେଳେ ପାଲ ପକା ଗୁହାଳରେ ଗୋଟିଏ ଗାଈ ସହ ଦିନ କାଟୁଛନ୍ତି ଅସହାୟ ବୃଦ୍ଧା। ସରକାରୀ ଯୋଜନାରେ ଘର ଖଣ୍ଡିଆ ଆଉ ରାସନ କାର୍ଡ ପାଇଁ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ସୁଫଳ ମିଳୁନି। ଆମେ କହୁଛୁ କଟକ ଜିଲ୍ଲା ବାଙ୍କୀ ଏନ୍ଏସି 11 ନମ୍ବର ୱାର୍ଡରେ ରହୁଥିବା ଅସହାୟ ବୃଦ୍ଧା ଗୁରେଇ ରଣାଙ୍କ କଥା। ଅସହାୟ ବୃଦ୍ଧାଙ୍କୁ ଜନ୍ମ କଲା ପୁଅମାନେ ଘରୁ କାଢ଼ିଦେବା ପରେ ଏବେ ଭଙ୍ଗା ଗୁହାଳ ହିଁ ତାଙ୍କ ଠିକଣା ପାଲଟିଛି। ଭଙ୍ଗା ତତରା ଘରେ ପଲିଥିନ୍ ଟାଣି ରହୁଥିବା ଗୁରେଇଙ୍କ ଦୁଃଖ ଦୁର୍ଦ୍ଦଶା ନ କହିଲେ ଭଲ। ସରକାରୀ ଯୋଜନାରେ ନା ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ମିଳିଛି, ନା ରାସନ କାର୍ଡ ଖଣ୍ଡିଏ। ଏନେଇ ପ୍ରଶାସନିକ ସ୍ତରରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗୁରେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତୁରନ୍ତ ସରକାରୀ ଯୋଜନାରେ ଏହି ଅସହାୟ ବୃଦ୍ଧା ମହିଳାଙ୍କୁ ଘର ଖଣ୍ଡିଏ ଆଉ ରାସନ କାର୍ଡ ଖଣ୍ଡିଏ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ସରକାରଙ୍କୁ ଗୁହାରି କରିଛନ୍ତି। ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କ ଅସୁବିଧା ସୁବିଧା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଲି ଗୁରେଇ ରଣା ନୁହନ୍ତି, ବରଂ ଏହି ଅଞ୍ଚଳରେ ଅନେକ ଗରିବ ହିତାଧିକାରୀମାନେ ମଧ୍ୟ ଏପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଏନେଇ ଆମେ ବାଙ୍କୀ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ତେବେ ସମସ୍ତ ହିତାଧିକାରୀଙ୍କ ଆବେଦନ ପତ୍ର ସରକାରଙ୍କ ନିକଟକୁ ପଠାଯାଇଛି। ଖୁବ୍ ଶୀଘ୍ର ଏହି ଅସହାୟ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଜଣେ ଅସହାୟ ଲୋକ ଆଜ୍ଞା, ଆଉ ମୁଁ ଭାବୁଛି ସରକାରଙ୍କର ସବୁ ସୁବିଧା ତାଙ୍କ ସିଏ ବି ପାଇବାକୁ ଯୋଗ୍ୟ। ତେଣୁକରି ଆମର ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଯେମିତିକି, ଆଉ ଆମର ଯେମିତି ଅଛି ରାସନ କାର୍ଡ଼, ସେ ବ୍ୟବସ୍ଥା ତାଙ୍କର ଟିକେ ହେଇଗଲେ ଏଲିଜିବୁଲ କ୍ୟାଣ୍ଡିଡେଟ୍ ଭଳି ଲାଗୁଛନ୍ତି। ତଥାପି ଭେରିଫିକେସନ୍ କଲା ପରେ ଆମେ ବର୍ତ୍ତମାନ 5 ତାରିଖ ପର୍ଯ୍ୟନ୍ତ କିଛି ଇନଭାଇଟ୍ କରିଥିଲୁ ଆପ୍ଲିକେସନ୍, ଯଦିଓ ଆମକୁ ପ୍ରଶାସନ ତରଫରୁ କିଛି ସେମିତି କିଛି ନିର୍ଦ୍ଦେଶ ନଥିଲା। ତଥାପି ଆମେ ପାଣ୍ଡେମିକ୍ ସିଚୁଏସନ୍ ଦେଖିକରି ଲୋକ ବହୁତ ରିଷ୍ଟ୍ରେସ୍ରେ ଅଛନ୍ତି ଲକଡାଉନ୍ ପିରିୟଡ଼ରେ, ଏ COVID-19 ବେଳେ ବହୁତ ଲୋକ ରିଷ୍ଟ୍ରେସ୍ରେ ଥିବା ହେତୁ, ତେଣୁ ତାଙ୍କ ପାଇଁ କିଛି କାର୍ଡ଼ ସେମାନେ ପାଆନ୍ତୁ ବୋଲି ଆମେ 5 ତାରିଖ ଭିତରେ ଗୋଟିଏ ପବ୍ଲିକ୍ ନୋଟିସ୍ ଜରିଆରେ ଆମେ ଦରଖାସ୍ତ ଆହ୍ୱାନ କରିଥିଲୁ। ଆମ ପାଖେ କିଛି ଦରଖାସ୍ତ ଆସିକି ରହିଛି, ତାକୁ ଆମେ ସିଲ୍ କରି ରଖିଛୁ। ଆଜିକାଲି ଭିତରେ ଜିଲ୍ଲା ପ୍ରଶାସନକୁ ଜଣାଇବୁ, କିଛି ଆଡିସନାଲ୍ ଟାର୍ଗେଟ୍ ଆମକୁ ଦେଇଦେଲେ ସେମାନେ ପାଇଯିବେ, ବୋଧ ନିଶ୍ଚୟ ପାଇଯିବେ, ସମୟ ଟିକେ ଲାଗିବ। ଗୋଟିଏ ପଟେ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଦିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ଏହି ଯୋଜନା ସବୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିବା ସହ ଗରିବଙ୍କୁ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। କଟକ ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଡଟ୍ ଷ୍ଟାର୍ଟିଂ।